ନମସ୍କାର ଦର୍ଶକ ବନ୍ଧୁ ଗଳ୍ପ ଭଣ୍ଡାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ଅନୁଚିନ୍ତା ନମ୍ବର ଏକ ଯେଉଁ ପିତାମାତାଙ୍କର ପ୍ରଥମ ଝିଅ ଜନ୍ମ ହୋଇଥାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଭଗବାନ ଝିଅ ତାକୁ ଦିଅନ୍ତି ଯେଉଁମାନେ ଝିଅକୁ ଠିକ୍ ଲାଳନ ପାଳନ କରିପାରିବେ ନମ୍ବର ଦୁଇ ଶନିବାର ଦିନ କୁକୁରକୁ ରୁଟି ଖାଇବା ପାଇଁ ଦେଲେ ଏବଂ ସୋରିଷ ତେଲ ଦାନ କଲେ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି ନମ୍ବର ତିନି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ସେଥିରେ ଟିକେ ସିନ୍ଦୁର ପକାଇ ଅର୍ଘ୍ୟ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗେ ନାହିଁ ନମ୍ବର ଚାରି କାହାଠାରୁ ଫୁଲ ଚୋରି କରି ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ ଏହାଦ୍ୱାରା ମହାପାପ ହୋଇଥାଏ ଯିଏ ଗଛ ଲଗାଇଛି ତା'ର କେବଳ ଫୁଲରେ ହିଁ ଅଧିକାର ରହିଥାଏ ନମ୍ବର ପାଞ୍ଚ ଝିଟି ପିଟି ଯଦି ମଣିଷ ଶରୀରରେ ପରିସ୍ରା କରିଦିଏ ତେବେ ଗୁଆ ଘିଅ ହାଲକା ଗରମ କରି ସେହି ସ୍ଥାନରେ ଲଗାଇଲେ ଝିଟି ପିଟି ପରିସ୍ରାରୁ ହୋଇଥିବା ଘା ଭଲ ହୋଇଯାଏ ନମ୍ବର ଛଅ କାନ ଟଣକୁଥିଲେ କିମ୍ବା କାନରୁ ମଇଳା ବାହାର କରିବାକୁ ଲୋକମାନେ କାନରେ ତେଲ ପକାନ୍ତି କିନ୍ତୁ ଏମିତି କରନ୍ତୁ ନାହିଁ କାହିଁକିନା ନକଲି ତେଲ ପାଇଁ କାନ ଖରାପ ହୋଇଯାଇପାରେ ଏବଂ କାନରେ ତେଲ ପକାଇବା ଠିକ୍ ନୁହେଁ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ନମ୍ବର ସାତ ପୁଅଟିଏ ଜନ୍ମ ହେଲେ ଗୋଟିଏ ଜନ୍ମ ପାଇଁ ପୁଅ ବାପା ମାଆଙ୍କୁ ଉଦ୍ଧାର କରିଥାଏ କିନ୍ତୁ ଝିଅଟିଏ ଜନ୍ମ ହେଲେ ଚଉରାଅଶୀ ଜନ୍ମର ପାପରୁ ବାପା ମାଆଙ୍କୁ ଉଦ୍ଧାର କରିଥାଏ ଝିଅ ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ ନମ୍ବର ଆଠ ମଙ୍ଗଳବାରରେ ପଇସା ଦିଆନିଆ କରିବା ଉଚିତ ନୁହେଁ କି ଜିନିଷ କିଣାବିକା କରିବା ଘର ପାଇଁ ଅଶୁଭ ହୋଇଥାଏ ନମ୍ବର ନଅ ଜଣେ ବୋହୂକୁ ସେତିକି କଷ୍ଟ ଦିଅ ଯେମିତି ତମେ ତୁମ ଝିଅର କଷ୍ଟ ସହିପାରିବ ବୋହୂ ବି ଆଉ କାହାର ଝିଅ ନମ୍ବର ଦଶ ମାସିକ ଧର୍ମ ସମୟରେ ଯଦି ପେଟ କାଟି ହୋଇଥାଏ ତେବେ ଟିକେ ଶୁଣ୍ଠିଗୁଣ୍ଡରେ ଲୁଣ ମିଶାଇ ହାଲକା ଗରମ ପାଣିରେ ପିଇଲେ ଦଶ ମିନିଟ୍ ଭିତରେ ସବୁ କଷ୍ଟ ଦୂର ହୋଇଯାଏ ନମ୍ବର ଏଗାର ସୁନା ଗହଣାକୁ ସଫା କରିବା ପାଇଁ ହେଲେ ପାଣି ଗରମ କରି ସେହି ପାଣିରେ ଟିକେ ସର୍ଫ ଏବଂ ହଳଦୀ ଗୁଣ୍ଡ ପକାଇ ଫୁଟାନ୍ତୁ ତାପରେ ଗ୍ୟାସ୍କୁ ବନ୍ଦ କରି ସେଥିରେ କୋଡ଼ିଏ ମିନିଟ୍ ସୁନା ଗହଣାକୁ ପକାଇ ଭଲ ଭାବରେ ଧୋଇ ଦିଅନ୍ତୁ ଦେଖିବେ ସୁନା ପୁରା ଚକଚକ ହୋଇଯିବ ନମ୍ବର ବାର ଶିଳିଙ୍କି ଦ୍ୱାରବନ୍ଧ ଉପରେ ବସନ୍ତୁ ନାହିଁ ଢିଙ୍କି ଓ ଶିଳକୁ ପୂଜା କରାଯାଏ ପର୍ବପର୍ବାଣିରେ ନମ୍ବର ତେର ଖାଇସାରିବା ପରେ ଅଇଁଠା ବାସନ ପକାଇ ରଖିବା ଉଚିତ ନୁହେଁ ଏହା ଏକ ଭଲ ଅଭ୍ୟାସ ନୁହେଁ ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ନମ୍ବର ଚଉଦ ଯଦି ଠାକୁରଙ୍କର ଘର ଶୋଇବା ଘର ଏବଂ ରୋଷେଇ ଘର ଗୋଟିଏ ଘରରେ ଥାଏ ତେବେ ଧ୍ୟାନ ଦେବେ ଯେମିତି ଆମିଷ ପିଆଜ ରସୁଣର ସ୍ମେଲ ଠାକୁରଙ୍କୁ ନଯାଏ କପଡ଼ାରେ ଠାକୁରଙ୍କୁ ଘୋଡ଼େଇକି ରଖିବା ଉଚିତ ନମ୍ବର ପନ୍ଦର ସକାଳୁ ଉଠିବା ପରେ କୌଣସି ପଶୁପକ୍ଷୀଙ୍କୁ ଦେଖିବା ଏବଂ ପଶୁପକ୍ଷୀଙ୍କ ନାମ ନେବା ଉଚିତ ନୁହେଁ ଏହାଦ୍ୱାରା ଦିନଟି ଅଶୁଭରେ କଟିଥାଏ ନମ୍ବର ଷୋହଳ ବ୍ୟବହାର ହୋଇଥିବା ତେଲ କାହାକୁ ଦାନରେ ଦିଅନ୍ତୁ ନାହିଁ ଏହାଦ୍ୱାରା ପରିବାରରେ ଅଶାନ୍ତି ଲାଗି ରହିଥାଏ ନମ୍ବର ସତର ଆଇନାକୁ ଏପରି ସ୍ଥାନରେ ରଖନ୍ତୁ ଯେପରିକି ପଇସା ରଖୁଥିବା ସ୍ଥାନରେ ପ୍ରତିବିମ୍ବ ପଡ଼ିବ ଏହା ଦ୍ୱାରା ଘରେ ଖର୍ଚ୍ଚ କମ୍ ହୋଇଥାଏ ନମ୍ବର ଅଠର ଆମିଷ ଖାଦ୍ୟ ଖାଇ ଠାକୁରଙ୍କର ପୂଜା କରନ୍ତୁ ନାହିଁ ଏବଂ ଖାଇଥିବା ଲୁଗା ପିନ୍ଧି ମଧ୍ୟ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ ନମ୍ବର ଉଣେଇଶ ବ୍ରାହ୍ମଣ ସାଧୁସନ୍ତଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ ବ୍ରାହ୍ମଣ ସାଧୁସନ୍ତମାନଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳିଥାଏ ଏମାନଙ୍କର ସେବା କଲେ ବହୁତ ପୁଣ୍ୟ ଅର୍ଜନ ହୋଇଥାଏ ନମ୍ବର କୋଡ଼ିଏ ଯେଉଁ ନାରୀ ସ୍ୱାମୀ ସକାଳୁ ଉଠିବା ପୂର୍ବରୁ ଘରର ବାସି କାମ ସାରି ଘର ସଫାସୁତୁରା କରି ସ୍ଥାନ ସାରି ଦେଇଥାନ୍ତି ସେ ହେଉଛନ୍ତି ଜଣେ ସୁଲକ୍ଷଣୀ ନାରୀ ଏବଂ ପତିବ୍ରତା ନାରୀ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ